ବର୍ତ୍ତମାନ ସମୟରେ କେଉଁ ଦେଶ ବିଶ୍ୱର ବୃହତ୍ତମ ରେଡ଼ିଓ ଟେଲିସ୍କୋପ୍ ଚଳାଇବା ଆରମ୍ଭ କରିଛି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ ଏବଂ ଅପସନ୍ ଡି ରୁଷିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ବିଶ୍ୱର ବୃହତ୍ତମ ରେଡ଼ିଓ ଟେଲିସ୍କୋପ୍ ଚଳାଇବା ଆରମ୍ଭ କରିଛି। ସରଳ ପ୍ରଣାଳୀର ଉତ୍ପତ୍ତି ବିଷୟରେ ନେବୁଲାର କ୍ଲାଉଡ୍ ହାଇପୋଟେସିସ୍ ସିଦ୍ଧାନ୍ତର ପ୍ରସ୍ତାବ କିଏ ଦେଇଥିଲେ? ଅପସନ୍ ଏ କାର୍ଲ ଭନ୍ ୱିଜାକର, ଅପସନ୍ ବି ଜେରାଲ୍ଡ କୁଇପର, ଅପସନ୍ ସି ଫ୍ରେଡ୍ ହୋଏଲ୍ ଏବଂ ଅପସନ୍ ଡି ଏଡୱିନ୍ ହବଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାର୍ଲ ଭନ୍ ୱିଜାକର। ସରଳ ପ୍ରଣାଳୀର ଉତ୍ପତ୍ତି ବିଷୟରେ ନେବୁଲାର କ୍ଲାଉଡ୍ ହାଇପୋଟେସିସ୍ ସିଦ୍ଧାନ୍ତର ପ୍ରସ୍ତାବ କାର୍ଲ ଭନ୍ ୱିଜାକର ଦେଇଥିଲେ। ଚନ୍ଦ୍ରରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବା ବେଳେ ଆଲୋକର କିରଣ କେତେ ସମୟ ନେଇଥାଏ? ଅପସନ୍ ଏ 8 ମିନିଟ୍, ଅପସନ୍ ବି 8 ସେକେଣ୍ଡ, ଅପସନ୍ ସି 1 ମିନିଟ୍ ଏବଂ ଅପସନ୍ ଡି 1 ସେକେଣ୍ଡ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1 ସେକେଣ୍ଡ। ଚନ୍ଦ୍ରରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିବା ବେଳେ ଆଲୋକର କିରଣ 1 ସେକେଣ୍ଡ ସମୟ ନେଇଥାଏ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମର କେଉଁ ଅଞ୍ଚଳରେ ହାଇଡ୍ରୋଜେନ୍ ପରମାଣୁର ଲାଇମାନ୍ ସିରିଜ୍ ମିଳେ? ଅପସନ୍ ଏ ଦୃଶ୍ୟମାନ, ଅପସନ୍ ବି ଇନଫ୍ରାରେଡ୍, ଅପସନ୍ ସି ଅଲ୍ଟ୍ରାଭାୟୋଲେଟ୍ ଏବଂ ଅପସନ୍ ଡି ଏକ୍ସ-ରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଲ୍ଟ୍ରାଭାୟୋଲେଟ୍। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମର ଅଲ୍ଟ୍ରାଭାୟୋଲେଟ୍ ଅଞ୍ଚଳରେ ହାଇଡ୍ରୋଜେନ୍ ପରମାଣୁର ଲାଇମାନ୍ ସିରିଜ୍ ମିଳେ। କେଉଁ ଉପକୂଳ ସହର ଚମତ୍କାର ସହର ଭାବରେ ଜଣାଶୁଣା ଅଟେ? ଉପରେ ଆଧାରିତ ଅଟେ? ଅପସନ୍ ଏ ମିଆମି, ଅପସନ୍ ବି ଗୋଆ ହେମାଟାଇଟ୍, ଅପସନ୍ ସି ଭେନିସ୍ ଲିମୋନାଇଟ୍ ଏବଂ ଅପସନ୍ ଡି ରିଓ ଡି ଜେନେରିଓ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରିଓ ଡି ଜେନେରିଓ। ଲୁହାପଥର ନିମ୍ନଲିଖିତ ଗୁଣଗୁଡ଼ିକ ମଧ୍ୟରୁ ସହର ଚମତ୍କାର ସହର ଭାବରେ ଜଣାଶୁଣା ଅଟେ ଉପରେ ଆଧାରିତ ଅଟେ?